ବହୁତ ବହୁତ ଚାକର ତା ଚାଲନ୍ତୁ ଆଉ ଡେରି ନକରି ଆଜିର ପ୍ରାକ୍ଟିସ୍ ଷ୍ଟାର୍ଟ କରିବା ଚାଲନ୍ତୁ ଦେଖିବା ମାଆ କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ମୁଁ ଗାଧୋଇ ଆସିବା ଆଗରୁ ମା ତାଙ୍କର ପୂଜା ଆରମ୍ଭ କରିଦେଲେଣି ଗାଧୋଇ ପାଧୋଇ ସକାଳୁ ସବୁଦିନ ଭୋର 4:30-4:30 ଉଠନ୍ତି ଉଠିକି ସବୁ କାମ ସାରି ତାଙ୍କର ଗାଧୋଇ ପାଧୋଇ ସାରିଲେଣି ଆଜି ପୂଜା ବି କରିଦେଲେଣି ଦେଖନ୍ତୁ ସାଙ୍ଗମାନେ ବର୍ଷା ତ ପୁରା ଗାଳୁଛି ପଡ଼ିଲା ନାଗିକି ରହିଛି ବର୍ଷା ଛାଡ଼ୁନି ବର୍ଷା ପୁରା ସାଙ୍ଗମାନେ ତ ବର୍ଷା ପୁରା ଲାଗିକି ରହିଛି ଛାଡ଼ୁନି ଲୁଗାପଟା ବି ସଫା ହେଇଥିଲା ଶୁଖିବାକୁ ଅସୁବିଧା ସାଙ୍ଗମାନେ ଦେଖନ୍ତୁ କେଉଁଠୁ ଶୁଖା ହେବ ଏପର୍ଯ୍ୟନ୍ତ ଶୁଖା ହେଇନି। ତ ସାଙ୍ଗମାନେ ଦେଖନ୍ତୁ ମା ମୋର ପୂଜା କରି ଝୁଣା ଦେବା ବି ଆରମ୍ଭ କରିଦେଲେଣି ଘରେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ମୁଁ ସକାଳ ଖାଇବାକୁ ଏବେ ଭଜା ବସିଛି ଛଞ୍ଚିନା ଆଳୁ ଭେଣ୍ଡି ସବୁ ମିଶା ହେଇକି ଭଜା ହେଇଛି ତ ଗାଧୁଆଳ ପାଇଁ ଏପର୍ଯ୍ୟନ୍ତ କିଛି କ'ଣ ହେବ ଠିକ୍ ହେଇନି ପିଆଜ କଟା ହେଇକି ରହିଛି ବୁବୁର ପିଠାରେ ପିଆଜ ପଡ଼ିକି ହେବ ଦେଖନ୍ତୁ। କ'ଣ କହ କ'ଣ କହ ଖାଇ ପାଇଁ ଅଟନ୍ତି କେତେ ଅଛନ୍ତି ସେ ଓ ମା ଦୋକାନକୁ ଯାଇଥିଲେ ବୋବୁ ପାଇଁ କ'ଣ ଆଣିଛନ୍ତି ଦେଖିବା ବୋବୁର ଚିପ୍ସ ହେରିକି ଆଇଛି ଆଉ ବଡ଼ି ମା କଟକଟିଆ ଚିପ୍ସ କୁରକୁରି ସବୁ ବୋବୁ ପାଇଁ ନେଇକି ଆଇଛନ୍ତି ଦୋକାନରୁ। ତୁ ପୋଲିସ କି କହିଦେ ଶୀଘ୍ର ବୋବୁ କଥା ତୁ କାହିଁକି ନାଗୁଛୁ ପୋଲିସ କି କହ ଶୀଘ୍ର କହ ଶୀଘ୍ର କହିଦିଏ ବୁବୁ ତାକୁ ଟିକେ ଦିଏ ସିଏ ଟିକେ ଖେଳିବ ତାକୁ ଦିଏ ଡାଲେ ଓ ମ୍ୟାସ୍କସ୍ ଆଇ ଏମ୍ ଆନ୍ ଆଲବାଟ୍ରୋସ୍।